ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ୱଳା ଦିଦି ସଂଘ କୋଲ୍ନୋରା ବ୍ଲକ ପକ୍ଷରୁ କୋଲ୍ନୋରା ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକଙ୍କ ଘରେ ଉଜ୍ୱଳା ଗ୍ୟାସ୍ ଯୋଗାଇ ଦିଆଗଲା ଯାହାଫଳରେ କୋଟି କୋଟି ଲୋକ ଉପକୃତ ହେଲେ ଭାରତର ପ୍ରଧାନମନ୍ତ୍ରୀ ବିଭିନ୍ନ ସଭା ସମିତିରେ ଭାଷଣ ମାଧ୍ୟମରେ କହିଛନ୍ତି ଏହା ଆମ ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକୁ ସାକାର କରିବା ପାଇଁ ଉଜ୍ୱଳା ଦିଦିମାନଙ୍କୁ କାର୍ଯ୍ୟଭାର ଦାୟିତ୍ୱ ଦିଆଯାଇଥିଲା ସେମାନେ ସରକାରଙ୍କ ଏହି ଯୋଜନାରୁ ସଫଳ କରିବା ଦିଗରେ ସହଯୋଗର ହାତ ବଢ଼ାଇଥିଲେ ଓଡ଼ିଶାରେ କାର୍ଯ୍ୟରତ ଉଜ୍ୱଳା ଦିଦିମାନଙ୍କର କିଛି ଦାବି ରାୟଗଡ଼ା ଜିଲ୍ଲା ଶାଖା କୋଲନୋରା ବ୍ଲକ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପ୍ରଦାନ କରିଥିଲେ ଦାବି ମଧ୍ୟରେ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟ ଦେବା ସମୟରେ ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହାକୁ କାର୍ଯ୍ୟକାରୀ କରାଯିବା ସମସ୍ତ ଉଜ୍ଜଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବା ଉଜ୍ଜଳା ଦିଦିମାନଙ୍କୁ କର୍ମ ନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେବା ସହ ପାରିଶ୍ରମିକ ଯୋଗାଇ ଦିଆଯିବାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରାଯାଇଥିଲା କୋଲୋରା ବ୍ଲକ ସଂଯୋଜିକା କଟି କାଡ୍ରାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ ସମ୍ମାନୀୟ ଅତିଥି ଭାବେ उज्ज्वला दिदी संघर जिल्ला संयोजिक भवानी निमाल भारतीय मजदुर संघर जिल्ला कार्यकारी सभापति धर्म सिंह नाग जिल्ला सम्पादक गणेश कुमार साहू सह सम्पादिका नेहा सिंह नगर सभापति शिवप्रसाद सिंह बेले कार्यक्रम कर्क्रमु ब्लक संघर जमुना काड्रका रश्मिता परबिका बनिता कृमिका सौजन्या पिरबिका ସହ ବ୍ଲକ ରିଦି ମାନଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ରେ ନିଯୁକ୍ତି କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ଆଜି କି ପାଞ୍ଚ ଛଅ ବର୍ଷ ହେଲା କେନ୍ଦ୍ର ସରକାର ତା ପ୍ରତି ମାତ୍ର ଦୃଷ୍ଟି ଦଉନାହାନ୍ତି ଯେଉଁ ଉଜଳା ଦିଦି ଆଜି ଆମେ ଦାବି ଦେବାର ଅର୍ଥ ହେଲା କେନ୍ଦ୍ର ସରକାର ଅନୁରୋଧ କରିବାର ଅର୍ଥ ହେଲା উজ্জ্বল ইউনিফর্ম দেবে এবং গ্যাস লোকজন পঞ্জিকৃত সময় কথা এই সব সুবিধা গুড়া করবা আজ এই দাবি মান প্রধানমন্ত্রী রাষ্ট্রপতি উদ্দেশ্যে কলগা গোষ্ঠী উন্নয়ন অধিকারী জি দাবিপত্র প্রদান করায়গড়িচরণ বারি রিপোর্ট তীর্থক্ষেত্র